ଆମିଷ ପ୍ରେମୀଙ୍କ ପାଇଁ ବେଷ୍ଟ ପ୍ଲେସ୍। ଚିକେନ୍ ହେଉ କି ମଟନ, ମାଛ ହେଉ କି ଅଣ୍ଡା, ଗୋଟିଏ ଜାଗାରେ ସବୁ। ଭୁବନେଶ୍ୱର ପଟିଆ ସ୍ଥିତ ଇନ୍ଫୋସିଟି ରୋଡ୍‌ରେ ଥିବା ମନୋଜ ଦ ନନ୍ଭେଜ୍ ୱାର୍ଲ୍ଡରେ ଅଛି ନନ୍ଭେଜ୍ ଲଭରଙ୍କ ପାଇଁ ଭଳିକି ଭଳି ବିକଳ୍ପ। ସାଧାରଣତଃ ମାର୍କେଟର ବ୍ରଏଲର କୁକୁଡ଼ା ଓ ଖାସି ମାଂସ ମିଳିଥାଏ, ହେଲେ ମନୋଜଙ୍କ ନନ୍ଭେଜ୍ ୱାର୍ଲ୍ଡରେ ଆପଣ ପାଇପାରିବେ କୋରାପୁଟ ଓ ମୟୂରଭଞ୍ଜର ଗଞ୍ଜା, ବ୍ଲାକ୍ ରକ୍, କଡ଼କନାଥ, ଟର୍କୀ, ଚାଇନା, ହଂସଳ, ବନରାଜ, ଗାଁ ଗହଳିରେ ମିଳୁଥିବା ଦେଶୀ କୁକୁଡ଼ା, ହଂସ, ବତକଠାରୁ ଆରମ୍ଭ କରି ଗୁଣ୍ଡୁରୀ ଚଢ଼େଇ ଭଳି 20ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁଡ଼ା ଓ ଅନ୍ୟ ପକ୍ଷୀ ସୁଲଭ ମୂଲ୍ୟରେ ମିଳିଥାଏ। ଏହାସହ ବିଭିନ୍ନ ଭେରାଇଟିର ପିଓର ଖାସି ମାଂସ ମଧ୍ୟ ନନ୍ଭେଜ୍ ୱାର୍ଲ୍ଡରେ ଉପଲବ୍ଧ ରହିଛି। ମାଛ ପସନ୍ଦ କରୁଥିବା ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ମାଛ ମଧ୍ୟ ରହିଛି, ଯେଉଁଥିରେ ଦେଶୀ ମାଛଠୁ ଆରମ୍ଭ କରି ଚିଲିକା ଓ ସମୁଦ୍ରର ଫ୍ରେସ୍ ମାଛ ରହିଛି। ଏହାଛଡ଼ା ଅଲଗା ଅଲଗା ପାର୍ଟିସନ୍ ହୋଇଥିବା ବଡ଼ ବଡ଼ କୁଣ୍ଡରେ ବିଭିନ୍ନ ରକମର ଜିଅନ୍ତା ମାଛ ରଖାଯାଇଛି। ଆଉ ସାଧାରଣ ମାଛ ମାର୍କେଟ ଭଳି ନୁହେଁ, ବରଂ ଏଠି ଆପଣଙ୍କୁ ନିଜେ ମାଛ କୁଣ୍ଡ ଭିତରୁ ନିଜେ ମାଛ ଧରିବାକୁ ସୁଯୋଗ ମଧ୍ୟ ମିଳିପାରିବ। ଆପଣ ଗୋଟେ ଚିକେନ୍ ଦୋକାନକୁ ଗଲେ ଅଲଗା ଯୋଉ ଜାଗାକୁ ଯାଉଥିଲେ, ମାନେ କୋଉଠାରେ ମୁଁ ବି ନିଜେ କହୁଛି ଯେତିକି ଦୋକାନ କଲା ଭିତରେ ବି ମୋତେ ଠିକ ଲାଗେନି। ଗୋଟେ କଷ୍ଟମର, ଗୋଟେ ହାଇରେଜର ହଉ, ଗୋଟେ MLA ହଉ, ଗୋଟେ ମନ୍ତ୍ରୀ, ଗୋଟେ ଆର୍ଟିଷ୍ଟ ହଉ, ଯେଉଁଭଳିଆ ଲୋକ ଆଜିକାଲି ହେଲେ ଲୋକ ହାଇଜେନିକ୍ ଖୋଜୁଛନ୍ତି, ଯେଉଁଭଳିଆ କରୋନାର ଯେଉଁ ପରିସ୍ଥିତି ଚାଲିଛି, ବର୍ତ୍ତମାନ ଆମେ ଗଲେ ଏକ୍ସପେଣ୍ଡରେ ଯାଉଛନ୍ତି, DNAରେ ଯାଉଛନ୍ତି, ସେଠି ଯେଉଁଭଳିଆ ପରିବେଶ ମାହୋଲ, ଏଠି ସେଇଭଳିଆ ଗୋଟେ ପରିବେଶ ଗୋଟେ ମାହୋଲ କରାହେଇଛି। ଯେଉଁ ଲୋକ ଟିକେ ଆସିବ ସେ କିଣିବା ସଙ୍ଗେ ସଙ୍ଗେ ତାକୁ ସେ ଏରିଆ ଏରିଆ ପରିବେଶଟା ତ ଭଲ ଲାଗିବ, କାରଣ ଗୋଟେ ଚିକେନ୍ ଯେତେବେଳେ ଯେଉଁ ଦୋକାନ ଯାଉଛନ୍ତି ସେଠି ଦେଖିଲେ ଗ୍ୟାସ୍ ଇଏ ସିଏ ଏସବୁ ଜିନିଷ, ସେ ଜିନିଷ ନାହିଁ, ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ସେଇଟା କରାହେଇଛି। କେବଳ ମାଛ କି ମାଂସ ନୁହେଁ, ବିଭିନ୍ନ ପ୍ରକାରର ଗାଈ ମଧ୍ୟ ରହିଛି ମନୋଜ ନନ୍ଭେଜ୍ ୱାର୍ଲ୍ଡରେ, ଯେଉଁଥିରୁ ଆପଣ ଫ୍ରେଶ୍ କ୍ଷୀର, ଛେନା, ଦହି, ଲହୁଣୀ ସୁଲଭ ମୂଲ୍ୟରେ ପାଇପାରିବେ। ସେହିପରି ଏଠାରେ ଲାଇଭ୍ କିଚେନ୍, ଲାଇଭ୍ ରେଷ୍ଟୁରାଣ୍ଟର ବ୍ୟବସ୍ଥା ରହିଛି, ଯେଉଁଥିରେ ଆପଣ ନିଜେ ଚାହିଁଲେ ରାନ୍ଧି ମଜା ନେଇପାରିବେ। ଏହାସହ ଆକ୍ୱାରିୟମ୍, ବିଭିନ୍ନ ପ୍ରକାରର ଠେକୁଆ, କୁକୁର, ପରିବା, ଅର୍ଗାନିକ୍ କୁକୁଡ଼ାର ଅଣ୍ଡା ମଧ୍ୟ ରହିଛି। ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଟି ଷ୍ଟଲ, ଜେଣ୍ଟସ୍ ପାର୍ଲର, ଫାଷ୍ଟଫୁଡ୍, ଜୁସ୍ ସେଣ୍ଟର ବି ରହିଛି ଏଠାରେ। ଭଲ ଲାଗୁଛି, ମିଳୁଛି ସବୁ ପ୍ରକାର, ମେନ୍ ହେଲା ଅନ୍ୟ ଜାଗାରେ ମିଳେ, କିନ୍ତୁ ଏ ଯେଉଁ ଦେଶୀ ଜିନିଷ ଗୁଡ଼ାକ, ଦେଶୀ ଅଣ୍ଡା, ଦେଶୀ କୁକୁଡ଼ା ଭେରାଇଟି ଟାଇପ୍ର, କେଉଁଝର କୋରାପୁଟ ସାଇଡ୍ ଯେଉଁ କୁକୁଡ଼ା ଫୁକୁଡ଼ା ଗୁଡ଼ାକ ଭଲ, ଆଉ ଅରିଜିନାଲ ବି ଜିନିଷ ଗୁଡ଼ା, ଅନ୍ୟମାନେ କ'ଣ ମିଛ କହିକି ଇଏ ହାଇବ୍ରିଡ୍ କୁକୁଡ଼ାକୁ ଦେଇଦିଅନ୍ତି ଦେଶୀ କହିକି। ଏ ଆଇଡ଼ିଆଟା ବହୁତ ଭଲ ଲାଗୁଛି, ମାନେ ସୋସିଆଲ ଡିଷ୍ଟାନ୍ସ ଏବେ ଯେଉଁ ଚାଲିଛି ସେଇଟା ଠିକ୍ ଲାଗୁଛି, ଆମେ ଦେଖିପାରୁଛୁ, ନିଜ ଚଏସ୍ରେ ନେଇପାରୁଛୁ, ଭଲ ଲାଗୁଛି, ଠିକ୍ ଅଛି। ଡମଣା ଛକରେ ଏକ ଦୋକାନରେ କାମ କରି 30 ଟଙ୍କା ରୋଜଗାର କରୁଥିଲେ ମନୋଜ ସାହୁ। ସ୍ୱପ୍ନ ଥିଲା କିଛି ବଡ଼ ବ୍ୟବସାୟ କରିବାର, ପରେ ସେ ଡମଣା ଛକରେ ନିଜର ଏକ କୁକୁଡ଼ା ଦୋକାନ ଖୋଲିଥିଲେ। ଏବେ ମନୋଜ ଦ ନନ୍ଭେଜ୍ ୱାର୍ଲ୍ଡ ଖୋଲି ସେ ନିଜ ସ୍ୱପ୍ନକୁ ପୂରା କରିଥିବା କହିଛନ୍ତି। ଏହାସହ ପ୍ରତ୍ୟେକ ଯୁବପିଢ଼ି ଏହିପରି କିଛି ସ୍ୱପ୍ନ ରଖି ତାକୁ ସାକାର କରିବାକୁ ବାର୍ତ୍ତା ଦେଇଛନ୍ତି ମନୋଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।